ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଗାମୀ ଦିନରେ କୌଣସି ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ବା ଆକାଉଣ୍ଟଟିଏ ଖୋଲି ସାରିଛନ୍ତି, ତେବେ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତ ଆମର ସରକାର ବ୍ୟାଙ୍କିଂ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି, ଯାହାକି ଲାଗୁ ମଧ୍ୟ ହୋଇସାରିଛି। ତେବେ କଣ ପରିବର୍ତ୍ତନ ଆସିଛି, ସମ୍ପୂର୍ଣ୍ଣ ଏହି ଭିଡିଓରେ ଦେଖିବା। ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନ୍ ଅଲରେ ସେଟ୍ କରିଦେବେ। ତେବେ ଯେମିତିକି ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ଯେତେବେଳେ କୌଣସି ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲାଯାଏ, ସେଥିରେ ଏକ ନୋମିନି ଦରକାର ହୋଇଥାଏ। ତ ଏହି ନୋମିନିର କାମ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଟିକେ କହିଦଉଛି। ନୋମିନି ମାନେ ଯେଉଁମାନେ କି ଆପଣଙ୍କର ମୃତ୍ୟୁ ଅବସ୍ଥାରେ ବା ମୃତ୍ୟୁ ପରେ ସେମାନେ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟରୁ ଉଠେଇ ପାରିବେ। ତେବେ ଏହି ନୋମିନିକୁ ନେଇ ଯାହାକି ସରକାର ଏକ ବଡ ପରିବର୍ତ୍ତନ ଆଣିଛନ୍ତି, ଯାହାକି ହେଉଛି ଆପଣମାନେ ଏଥର ବ୍ୟାଙ୍କ ଆକାଉଣ୍ଟରେ 4 ଜଣ ନୋମିନିକୁ ଆପଣମାନେ ରଖିପାରିବେ। ତ ଏହି ନୋମିନିକୁ କେମିତି ରଖିବେ, କେତେବେଳେ କିଏ ପଇସା ଉଠେଇ ପାରିବେ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଏବେ ଦେଖିବା। ତ ଏଠି ଦେଖନ୍ତୁ, ଯାହାକି କୁହାଯାଇଛି, ଏଣିକି ବ୍ୟାଙ୍କ ଆକାଉଣ୍ଟରେ ରହିପାରିବେ 4 ଜଣ ନୋମିନ। ଏମାନଙ୍କୁ ଆକାଉଣ୍ଟଧାରୀଙ୍କ ଉତ୍ତରାଧିକାରୀ ବିବେଚନା କରାଯିବ। ଆକାଉଣ୍ଟଧାରୀଙ୍କ ଅନ୍ତେ ତାଙ୍କ ଅଂଶ ନୋମିନିକୁ ମିଳିବ। ସରକାରଙ୍କ ପକ୍ଷରୁ ବ୍ୟାଙ୍କିଂ ସିଷ୍ଟମରେ କ୍ଲେମ କରିବା ପାଇଁ ଏଭଳି ସମାନ ଏବଂ ସହଜ ବ୍ୟବସ୍ଥା ଆଣିଛନ୍ତି ଆମର ସରକାର। ତାପରେ ଅଛି, ସରକାରଙ୍କର ଏହି ନୂତନ ସୁବିଧାର ଲାଭ ମିଳିବ ଗ୍ରାହକଙ୍କୁ। ଗ୍ରାହକମାନେ ଏଣିକି ନିଜ ଆକାଉଣ୍ଟରେ ସର୍ବାଧିକ 4 ଜଣ ନୋମିନକୁ ସାମିଲ କରିବା ସହିତ କେଉଁ ନୋମିନ କେତେ ଅଂଶର ହକଦାର ହେବେ ତାହା ବି ଦର୍ଶାଇ ପାରିବେ। କେଉଁ ନୋମିନକୁ ଅଧିକ ଅଗ୍ରାଧିକାର ଦିଆଯିବ ତାହା ଆକାଉଣ୍ଟଧାରୀ ଧାର୍ଯ୍ୟ କରିବେ। ଗ୍ରାହକ ଏକା ସାଙ୍ଗରେ 4 ଜଣ ନୋମିନ ଦେଇପାରିବେ, ନଚେତ ଜଣ ଜଣ କରି ପର୍ଯ୍ୟାୟକ୍ରମେ ତାହା ମଧ୍ୟ ଆପଣମାନେ ଅନ୍ତର୍ଭୁକ୍ତ କରିପାରିବେ। ତ ମୋଟ ଉପରେ ଯଦି ଆମେ ସମସ୍ତ କଥା ଦେଖିବା, ତେବେ ଆପଣମାନେ ଏଥର 4 ଜଣ ନୋମିନକୁ ଆପଣଙ୍କ ଆକାଉଣ୍ଟରେ ରଖିପାରିବେ। କେଉଁ ନୋମିନ କେତେ ଟଙ୍କା ଉଠେଇବ ବା କିଏ ଅଧିକ ଉଠେଇବ, କିଏ କମ ଉଠେଇବ, ତାହା ମଧ୍ୟ ଆପଣମାନେ ଧାର୍ଯ୍ୟ କରିପାରିବେ। ତ ଏହା ଥିଲା ଆଜିର ଅପଡେଟ୍। ରହିଲି, ଦେଖା ହବା ଆଉ ଏକ ଭିଡିଓରେ ଆଣ୍ଡ ନ୍ୟୁ ଅପଡେଟ୍ ସହିତ। ଜୟ ଜଗନ୍ନାଥ।